ଅଫିସରଙ୍କ କୋଭିଡ୍ ମୌଜ, ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲି 50 କୋଟି ସୁହା। ମହାମାରୀ କୋଭିଡ୍ ସମୟରେ ଲକ୍ଜୁରିୟସ୍ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲୁଥିଲେ କିଏ? ଏହି ସରକାରୀ ଅଫିସର ଭିକେ ପାଣ୍ଡିଆନ ଓ ତାଙ୍କ ସହଯୋଗୀ ନୁହନ୍ତି ତ? କେଉଁ ଅଫିସର ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଇଥିଲେ କାହିଁକି ନାଁ ସ୍ପଷ୍ଟ କରୁନାହାନ୍ତି ରାଜ୍ୟ ସରକାର? ପାଣ୍ଡିଆନଙ୍କ ସୁରକ୍ଷାରେ 74 ପୋଲିସ, ବର୍ଷକୁ ଖର୍ଚ୍ଚ 3 କୋଟି। ସରକାରୀ ବାବୁଙ୍କ ମଜଲିସ୍ ପାଇଁ ରାଜ୍ୟ ରାଜକୋଷରୁ 20 କୋଟି ଟଙ୍କା ସୁହା ହୋଇଛି। ସୂଚନା ଅଧିକାର ଆଇନରେ ସାମ୍ନାକୁ ଆସିଛି ଆଖି ତରାଟି ଦେଲା ଭଳି ଏହି ତଥ୍ୟ। ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲି 51 କୋଟି ଟଙ୍କା ଉଡ଼େଇ ଦେଇଛନ୍ତି ସରକାରୀ ଅଫିସର। ତେବେ କିଏ ସେ ସରକାରୀ ଅଫିସର? ସେତେବେଳର 5G ସଚିବ ତଥା ବର୍ତ୍ତମାନର ବିଜେଡ଼ିର 2 ନମ୍ବର ନେତା ପାଣ୍ଡିଆନ ସେହି ଅଫିସର ନୁହନ୍ତି ତ? ଏଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ତେବେ କୋଭିଡ୍ ମହାମାରୀ ସମୟ ଅର୍ଥାତ୍ 2021-22ରେ ଖର୍ଚ୍ଚ ହୋଇଛି 19 କୋଟି 88 ଲକ୍ଷ ଟଙ୍କା। ଯେତେବେଳେ ସବୁ ବନ୍ଦ, ମହାମାରୀ କରୋନାରେ କଲବଲ ହେଉଥିଲେ ରାଜ୍ୟବାସୀ, ଠିକ୍ ସେତିକିବେଳେ କିଏ ରାଜକୋଷରୁ ଟଙ୍କା ନେଇ ଚାର୍ଟାର୍ଡ ଫ୍ଲାଇଟ୍ରେ ଆକାଶମାର୍ଗରେ ପରିଭ୍ରମଣ କରୁଥିଲେ? ରାଜ୍ୟରେ ଗତ 5 ବର୍ଷ ମଧ୍ୟରେ ହେଲିକପ୍ଟର ଭଡ଼ା ବାବଦରେ 52 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଚାର୍ଟାର୍ଡ ଫ୍ଲାଇଟ୍ ଭଡ଼ା ବାବଦରେ 50 କୋଟି ଖର୍ଚ୍ଚ ହୋଇଛି। ଚାର୍ଟାର୍ଡ ଫ୍ଲାଇଟ୍ରେ 2019-20ରେ 10 କୋଟି, 2020-21ରେ 19 କୋଟି, 2021-22ରେ 19 କୋଟି, 2022-23ରେ 15 କୋଟି ଟଙ୍କା ଏବଂ 2023-24ରେ 9 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ପ୍ରଶ୍ନ, କୋଭିଡ୍ ସମୟରେ କିଏ ଓ କାହିଁକି ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରି 19 କୋଟି ଟଙ୍କାର ବିଲ୍ ଦେଇଛନ୍ତି? ଏଥିପାଇଁ ରାଜ୍ୟ ସରକାର କାହାକୁ ଅନୁମତି ଦେଇଥିଲେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ। ଓଡ଼ିଶା ଭିତରେ କି ଚାର୍ଟାର୍ ଫ୍ଲାଇଟ୍ ଯିବାର ନାହିଁ, ତେଣୁ ଓଡ଼ିଶା ବାହାରକୁ କିଏ ଚାର୍ଟାର୍ ଫ୍ଲାଇଟ୍ ଆକୁ ନେଇକି ଯାଇଛି ଯାହାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛି? କୋଭିଡ୍ ପିରିୟଡ଼ଟା ଯେଉଁଟା ଲକ୍ଡାଉନ୍ ପିରିୟଡ଼ଟା ଥିଲା, ଯେଉଁଭଳିଆ କାହାକୁ କିଏ କୁଆଡ଼େ ଯାଉନଥିଲେ, ସେହି ସମୟରେ ଖର୍ଚ୍ଚ ହେଇଛି ହାରାହାରି 20 କୋଟି ଟଙ୍କା। ଏ ସମ୍ପର୍କରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଯେ 5 ବର୍ଷ ଭିତରେ ଚାର୍ଟାର୍ ଫ୍ଲାଇଟ୍ ବାବଦରେ କେଉଁ କେଉଁ ଅଧିକାରୀ ବା ମନ୍ତ୍ରୀ ବା ବିଧାୟକ ଆକୁ ବ୍ୟବହାର କରିଛନ୍ତି, କିନ୍ତୁ ଏ ତଥ୍ୟ ଦିଆଯାଉନି। ଅର୍ଥ ହେଉଛି ନିସ୍ତବାଜରେ କିଛି ଗଫଲତି ହେଇଛି, ଯେଉଁଥିପାଇଁ ସରକାର ତଥ୍ୟକୁ ଲୁଚାଇବା ପାଇଁ ଚାହୁଁଛନ୍ତି। ତେବେ କେବଳ ଯେ ଏହି ଫ୍ଲାଇଟ୍ ଭଡ଼ାରେ 20 କୋଟି ଟଙ୍କା ଉଡ଼ାଯାଇଛି ତାହା ନୁହେଁ, ଜେଡ୍ ପ୍ଲସ୍ ସିକ୍ୟୁରିଟିରୁ ଅଧିକ ବିଜେଡି ନେତା ପାଣ୍ଡିଆନଙ୍କ ସିକ୍ୟୁରିଟି। ବିଜେଡି ନେତା ପାଣ୍ଡିଆନଙ୍କ ସିକ୍ୟୁରିଟି ପାଇଁ 74 ପୋଲିସ କର୍ମୀ ନିୟୋଜିତ କରିଛନ୍ତି ରାଜ୍ୟ ସରକାର। ପିକେ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି ବର୍ଷକୁ 3 କୋଟି ଟଙ୍କା, କାହିଁକି ପାଣ୍ଡିଆନଙ୍କୁ ଦିଆଯାଉଛି ଏତେ ସୁରକ୍ଷା? ତେବେ ଏ ତଥ୍ୟ ସୂଚନା ଅଧିକାର ଆଇନରେ ସାମ୍ନାକୁ ଆସିବା ପରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି କିଛି ଦିନ ତଳେ ବିଜେପି ଅଭିଯୋଗ କରିଥିଲା। ଏହାସହ ପୂର୍ବରୁ ଭିକେ ପାଣ୍ଡିଆନ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିବା ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲା ବିଜେପି, ତେଣୁ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିଥିବା ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳ। ଓଡ଼ିଶାରେ ଏତେ ଚାର୍ଟାର୍ଡ ଫ୍ଲାଇଟ୍ରେ ସରକାରୀ ବାବୁମାନଙ୍କର ଏତେ ଅପବ୍ୟବହାର କାହିଁକି? ଏବଂ ଆପଣ ଯେଉଁ କୋଭିଡ୍ ସମୟରେ କହୁଛନ୍ତି, କୋଭିଡ୍ ସମୟରେ ତ ପ୍ରାୟତଃ କୌଣସି ଚାର୍ଟାର୍ଡ ଫ୍ଲାଇଟ୍ର ଆବଶ୍ୟକତା ନଥିଲା, ସେତେ ସରକାରୀ ଗସ୍ତ ହେଉନଥିଲା, ସେ ସମୟରେ କିଏ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରୁଥିଲା? ଏଇଟା ତ ମାନେ ଗୋଟେ ଅତି ଗହୀରିତ ଅପରାଧ ଏବଂ ରାଜ୍ୟ ରାଜକୋଷର ଅପବ୍ୟବହାର। ଓଡ଼ିଶା ସରକାରଙ୍କର ଯେଉଁ ଅଣଓଡ଼ିଆ ବ୍ୟୁରୋକ୍ରାଟ୍ସ ମାନେ ଏ ଓଡ଼ିଶାର ଚାର୍ଟାର୍ଡ ଫ୍ଲାଇଟ୍କୁ ନେଇକରି ମୌଜ ମଜଲିସ୍ କରିବାରେ କାହିଁକି ତାଙ୍କର ଏତେ ଆଗ୍ରହ ରହୁଛି, ଇଏ ଗୋଟେ ବଡ଼ ପ୍ରଶ୍ନ। କିଏ ଏହି ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିଛନ୍ତି ଓ ମୁଖ୍ୟମନ୍ତ୍ରୀ କାହାକୁ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିବା ପାଇଁ ଅନୁମତି ଦେଇଛନ୍ତି? ଏହାର ତଥ୍ୟ ହାସଲ ପାଇଁ ଗତ 9 ଫେବୃଆରୀ 2024ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ସାଧାରଣ ପ୍ରଶାସନ ବିଭାଗ ଓ ସଂସଦୀୟ ବ୍ୟାପାର ବିଭାଗ ପାଖରେ ଆବେଦନ କରିଥିଲେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ଏହି ତଥ୍ୟ ଦେବା ପାଇଁ 3ଟିଯାକ ବିଭାଗ ପରିବହନ ବିଭାଗକୁ ଦରଖାସ୍ତ ପଠାଇ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପରିବହନ ବିଭାଗ ଏ ତଥ୍ୟ ଦେଉନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।